ଅନେକ ସମୟରେ ଆମ ଜ୍ଞାନର ଆମେ ଏତେ ମାତ୍ରାରେ ଗର୍ବ କରିବସୁ ଯେ ଆମେ ଅନ୍ୟମାନଙ୍କର ସାମାନ୍ୟ କଥାଗୁଡ଼ିକ ମଧ୍ୟ ଶୁଣୁନା। ହୁଏତ ସିଏ ଆମକୁ ସଠିକ୍ କଥା କହୁଥାନ୍ତି ଏବଂ ଆମେ ଭୁଲ କରୁଥାଉ, କିନ୍ତୁ ଆମର ଏତେ ମାତ୍ରାରେ ଇଗୋ ହେଇଯାଇଥାଏ, ଏତେ ମାତ୍ରାରେ ଆମେ ଗର୍ବ କରୁ ନିଜର ଜ୍ଞାନ ଉପରେ ଯେ ଆମେ ସେ କଥାକୁ ଶୁଣୁନା ଏବଂ ଭୁଲ କରିଚାଲୁ। ନିହାତି ଭାବରେ ସେହି ସମୟରେ ଆମକୁ ପଶ୍ଚାତ୍ତାପ ହୁଏ, କିନ୍ତୁ ପଶ୍ଚାତ୍ତାପ ହେଲା ବେଳକୁ ନେଡ଼ିଗୁଡ଼ ଆଜ୍ଞା କହୁଣୀକୁ ବୋହିଯାଇଥାଏ। ନମସ୍କାର, ମୁଁ ଆର୍ଜେ ସେନି, ସ୍ୱାଗତ ଆପଣମାନଙ୍କୁ 91.9 ସିଦ୍ଧାର୍ଥ ଏଫ୍ଏମ୍ର ସମସ୍ତ ସୋସିଆଲ ହ୍ୟାଣ୍ଡେଲ୍ସକୁ। ପୁଣି ଥରେ ଆଜି ଆଉ ଗୋଟିଏ ସୁନ୍ଦର ଜୀବନଧର୍ମୀ କାହାଣୀ ସହିତ ମୁଁ ଆପଣଙ୍କ ନିକଟରେ ହାଜର। ଆଜି କଥା ହେବା ଦୁଇ ଜଣ ବ୍ରାହ୍ମଣଙ୍କ କଥା। ଜଣେ ଥିଲେ ବୟସ୍କ ବ୍ରାହ୍ମଣ, ଆଉ ଜଣେ ୟଙ୍ଗ ବ୍ରାହ୍ମଣଟିଏ ଥିଲା। ନିହାତି ଭାବରେ ଦୁଇ ଜଣଙ୍କ ମଧ୍ୟରେ ଗୁରୁ ଶିଷ୍ୟର ସମ୍ପର୍କ ରହିଥିଲା। ଗୁରୁ ନିଜର ଜ୍ଞାନ ଉପରେ ପ୍ରବଳ ମାତ୍ରାରେ ଗର୍ବ କରନ୍ତି ଏବଂ ଶିଷ୍ୟ ମଧ୍ୟ ନିଜ ଜ୍ଞାନ ଉପରେ ପ୍ରବଳ ମାତ୍ରାରେ ଗର୍ବ କରେ। ଗୁରୁ ଭାବନ୍ତି ସିଏ ଯେଉଁ ଶିକ୍ଷା ଦେଇଛନ୍ତି ନିଜ ଶିଷ୍ୟକୁ, ସେଇଥିପାଇଁ ହିଁ ସିଏ ନିଜର ବୁଦ୍ଧି ପାଇଁ ଏତେ ବଳିଆନ ମନେ କରୁଛି। କିନ୍ତୁ ଶିଷ୍ୟ ଭାବେ ସେଇ ଗୁରୁଙ୍କ ଠାରୁ ସମସ୍ତ ଶିକ୍ଷା ପାଇକି ମୁଁ ଗୁରୁଙ୍କ ଠାରୁ ଆହୁରି ବୁଦ୍ଧିମାନ ହେଇସାରିଛି। ତେବେ ଅନେକ ସମୟରେ ସେମାନେ ପରସ୍ପରର ବୁଦ୍ଧିକୁ ପରୀକ୍ଷା ମଧ୍ୟ କରନ୍ତି ଏବଂ ନିଜର ବୁଦ୍ଧିକୁ ଦେଖିକି ସେମାନେ ଦୁଇ ଜଣ ଭାରି ଖୁସି ହୁଅନ୍ତି। ଦିନକର ଘଟଣା, ଗୁରୁଙ୍କର ଗୋଟିଏ ନଗରରେ କାମ ଥିଲା। ସେ ନଗରକୁ ଯିବା ପାଇଁ ତାଙ୍କୁ କିଛି ବାଟ ଚାଲିବାକୁ ପଡ଼ିବ, ତାପରେ ଗୋଟିଏ ବିରାଟ ବଡ଼ ନଦୀକୁ ପାରି ହେବାକୁ ପଡ଼ିବ ଏବଂ ତାପରେ ଆଉ ଗୋଟିଏ ପଥୁରିଆ ରାସ୍ତା ଦେଇକି ଯିବାକୁ ପଡ଼ିବ ଏବଂ ଏତିକିରେ କେବଳ ସେହି ରାସ୍ତାର ଦୁର୍ଗମତା ସରିଯାଉନଥିଲା। ସଭା ଶେଷରେ ସେହି ନଗରକୁ ପହଞ୍ଚିବା ପାଇଁ ତାଙ୍କୁ ଗୋଟିଏ ଦୁଆର ଦେଇକି ଯିବାକୁ ପଡ଼ିଥାନ୍ତା। ସେ ଦୁଆରଟି ସନ୍ଧ୍ୟା ହେଲା ମାତ୍ରେ ବନ୍ଦ ହୋଇଯାଏ ଏବଂ ନଗର ପ୍ରବେଶ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ତେଣୁ ଗୁରୁ ଶିଷ୍ୟ ଚେଷ୍ଟା କରୁଥିଲେ କେମିତି ସେହି ଗେଟ୍ଟି ବା ଦୁଆରଟି ବନ୍ଦ ହେବା ପୂର୍ବରୁ ସେମାନେ ସେହି ନଗର ଭିତରେ ପ୍ରବେଶ କରିଯିବେ, କାରଣ ଗୁରୁଙ୍କ କାମଟି ଭାରି ଇମ୍ପୋର୍ଟାଣ୍ଟ ରହିଥିଲା। ତେଣୁ ସେମାନେ ଶୀଘ୍ର ଶୀଘ୍ର ବାହାରି ପଡ଼ିଲେ ଏବଂ ଯେଉଁ ପ୍ରଥମ ବାଟଟି ଥିଲା ତାକୁ ଚାଲି ଚାଲି ଅତିକ୍ରମ କରିକି ସିଧାସଳଖ ପହଞ୍ଚିଗଲେ ନଦୀ କୂଳରେ। ନଦୀରେ ଯେହେତୁ ପ୍ରବଳ ମାତ୍ରାରେ ବନ୍ୟା ପାଣି ଆସିଥାଏ, ତେଣୁ ଗୁରୁ ଶିଷ୍ୟ ସେଥିରେ ପହଁରିବା ପାଇଁ ଟିକେ ଡରିଲେ। ସେମାନେ ଖୋଜିଲେ ଗୋଟିଏ ଡଙ୍ଗା ଯାହା ସାହାଯ୍ୟରେ ସେମାନେ ଆରପାରିକୁ ଚାଲିଯିବେ। ଦୁଇ ଜଣ ଯାକ କିନ୍ତୁ ପ୍ରବଳ ମାତ୍ରାରେ ତରତର ହେଉଥିଲେ, କାରଣ କାଳେ ସେହି ନଗର ଦ୍ୱାର ବନ୍ଦ ହୋଇଯିବ ଏବଂ ଗୁରୁଙ୍କ କାମଟା ହୋଇପାରିବନି। ତେଣୁ ଯେତେ ସମ୍ଭବ ଶୀଘ୍ର ସେମାନେ ସେପଟେ ପହଞ୍ଚିବାକୁ ଚାହୁଁଥିଲେ। ହାବୁଡ଼ିଗଲା ତାଙ୍କୁ ଗୋଟିଏ ନାଉରିଆ। ସିଧାସଳଖ ନାଉରିଆକୁ କହିଲେ ଯେ ଆମକୁ ସେପଟକୁ ନେଇଚାଲ। ନାଉରିଆ ମଧ୍ୟ କିଛି କହିଲା ନାହିଁ। ନାଉରିଆ ସିଧାସଳଖ ତାଙ୍କୁ ନେଇକି ଯାଉଥାଏ କି ମଝି ନଈରେ ଗୁରୁ କହିବା ଆରମ୍ଭ କରିଲେ, ତମେ ଯଦି ଏମିତି ଧୀରେ ଧୀରେ ଯିବା ଆରମ୍ଭ କରିବ ତାହେଲେ ଆମେ ସେପଟକୁ ଆଉ ପହଞ୍ଚି ପାରିବୁନି ଆଜି ବୋଧେ। ଶିଷ୍ୟ ପୁଣି ନିଜ ବୁଦ୍ଧି କଥା ପ୍ରୟୋଗ କଲା। ଶିଷ୍ୟ କହିଲା, ତମେ ଯଦି ଟିକେ ଜୋରରେ ଜୋରରେ ଚଲାନ୍ତ ଆମେ ହୁଏତ ସମୟ ଥାଉ ଥାଉ ସେପଟେ ପହଞ୍ଚିଯାଆନ୍ତୁ। ନାଉରିଆ କିଛି କହୁନଥାଏ। ନାଉରିଆ ଚୁପଚାପ ଧୀର ଧୀର ଗତିରେ ସେହି ବନ୍ୟା ପାଣି ଭିତରେ ନିଜ ଡଙ୍ଗାକୁ ନେଇକି ଯାଉଥାଏ। ବାରମ୍ବାର ବାରମ୍ବାର ଗୁରୁ ଶିଷ୍ୟ ଏହି କଥାଟିକୁ ସେହି ନାଉରିଆ କାନରେ କହିବାରୁ ନାଉରିଆ କହିବା ଆରମ୍ଭ କଲା, ଆଜ୍ଞା ଯେତେ ଶୀଘ୍ର ଆପଣଙ୍କର ପହଞ୍ଚିବା ଥାଉ ପଛେ, ଆପଣ ଜଲ୍ଦି ଜଲ୍ଦି ତରତର ହେଇକି କୌଣସି କାମ କରିବେ ମାନେ ଆପଣ ସେଥିରେ ବିଫଳ ହେବେ। ମୁଁ ତେଣୁ ଧୀରେ ଧୀରେ ହିଁ କାମ କରିବି, ନିଶ୍ଚିତ ଭାବରେ ସେ କାମଟିକୁ ସଫଳ ଭାବରେ ସାରିବି, ତେଣୁ ମୁଁ ମୋ ଗତି ବଢ଼େଇ ପାରିବି ନାହିଁ। ନାଉରିଆ ଏତିକି କଥା କହିକି ନିଜ ଚିରାଚରିତ ସ୍ପିଡ଼ରେ ଡଙ୍ଗାକୁ ଆଗକୁ ବଢ଼ିବାକୁ ଲାଗିଲା। ତେବେ ଆରପାରିରେ ପହଞ୍ଚିଲା ବେଳକୁ ଟିକେ ଡେରି ଡେରି ହେଇଯାଉଥାଏ, ତେଣୁ ଗୁରୁ ଶିଷ୍ୟ ଦୁହେଁ ଡଙ୍ଗାରୁ ଡେଇଁ ପଡ଼ିକି ସିଧାସଳଖ ସେହି ପଥୁରିଆ ରାସ୍ତା ଦେଇକି ଯିବା ଆରମ୍ଭ କରିଲେ। ନାଉରିଆ ପୁଣି ଥରେ ପଛରୁ ଡାକିକି କହିଲା, ତରତର ହୁଅନ୍ତୁ ନାହିଁ ଆଜ୍ଞା, ଧୀରେ ଧୀରେ ଯାଆନ୍ତୁ, ନିହାତି ଭାବରେ କାମ ସଫଳ ହେବ। ଏମାନେ ଦୁଇଜଣ କିନ୍ତୁ ତା କଥାକୁ ନ ଶୁଣିକି ସିଧାସିଧି ଦୌଡ଼ିବା ଆରମ୍ଭ କରିଲେ। କିଛି ବାଟ ଗଲାପରେ ଶିଷ୍ୟ ଆଗକୁ ପଳାଇଥାଏ ଏବଂ ଗୁରୁ ପଛରେ ରହିଯାଆନ୍ତି। ତରତର ବଶତଃ ସିଏ ଗୋଟିଏ ଖାଲକୁ ଦେଖିପାରିଲେନି ଏବଂ ସେହି ଖାଲରେ ତାଙ୍କର ଗୋଟିଏ ଗୋଡ଼ ପଡ଼ିଯିବାରୁ ତାଙ୍କ ଗୋଡ଼ଟି ମୋଡ଼ି ହୋଇଗଲା ଏବଂ ସେ ଚିତ୍କାର କରି ଉଠିଲେ, ନିଜ ଶିଷ୍ୟକୁ ଡାକି ପକାଇଲେ। ଶିଷ୍ୟ ମଧ୍ୟ ବହୁତ ବାଟ ଅତିକ୍ରମ କରିଯାଇଥାଏ, କିନ୍ତୁ ପଛକୁ ଫେରିକି ଗୁରୁଙ୍କ ପାଖରେ ପହଞ୍ଚିକି ଦେଖିଲା ବେଳକୁ ଗୁରୁଙ୍କ ଗୋଡ଼ ପ୍ରବଳ ମାତ୍ରାରେ ମୋଡ଼ି ହୋଇଯାଇଥାଏ, ସେ ଆଗକୁ ଆଉ ବଢ଼ିପାରୁନଥାନ୍ତି। ଏତିକି ସମୟରେ ନଗର ଦ୍ୱାର ବନ୍ଦ ହୋଇଯିବାର ଖବର ମଧ୍ୟ ଆସିଲା, ତେଣୁ ଦୁଇ ଜଣଙ୍କର କାମ ବିଫଳ ହୋଇସାରିଥାଏ। ଦୁହେଁ ପରସ୍ପରକୁ ଅନାହାନି ହୋଇକି ଚୁପଚାପ ସେଠି ବସିକି ଚିନ୍ତା କରିବାକୁ ଲାଗିଲେ। ଏତିକି ସମୟରେ କିଛି ବାଟରୁ ନାଉରିଆ ତାଙ୍କ ପଛେ ପଛେ ଆସୁଥାଏ। ନାଉରିଆ କହିଲା, କ'ଣ ଆଜ୍ଞା ପଡ଼ିକି ଖଣ୍ଡିଆ ଖାବରା ହେଇଗଲେ? ବ୍ୟସ୍ତ ହୁଅନ୍ତିନି, ଆସନ୍ତାକାଲି ସକାଳୁ ନଗର ଦ୍ୱାର ଖୋଲିଲେ ଆପଣ ଆପଣଙ୍କ କାମ ପାଇଁ ପଳାଇବେ, ଆଜି ରାତିଟା ମୋ ପାଖରେ ରହିଯାଆନ୍ତୁ। ଏତିକି କହିକି ଦୁଇ ଜଣଙ୍କୁ ନେଇକି ନାଉରିଆ ନିଜ ଘରକୁ ଗଲା। ତେବେ ବଡ଼ ବ୍ରାହ୍ମଣଙ୍କର ସେବା କରୁ କରୁ ନାଉରିଆ କହିବା ଆରମ୍ଭ କରିଲା, ଆଜ୍ଞା ମୁଁ ଆଜି ଆପଣଙ୍କୁ ଛୋଟିଆ କଥାଟିଏ କହିଲି, ତରତର ହେଇକି କୌଣସି କାମ କରନ୍ତୁ ନାହିଁ, ବିଫଳ ହେବେ। ଧୀରେ ଧୀରେ ଯଦି କୌଣସି କାମ କରିବେ ନିହାତି ଭାବରେ ଆପଣମାନେ ସଫଳ ହେବେ, କିନ୍ତୁ ଆପଣ ମୋ କଥା ଶୁଣିଲେନି, ପଡ଼ିକି କେତେ ହୀନସ୍ଥା ହେଉଛନ୍ତି କହିଲେ। ଏତିକି ସେ କଥା କହିଛି କି ନାହିଁ ଗୁରୁ ତମତମ ହେଇକି ରାଗି ଉଠିଲେ, ତୁ ମୂର୍ଖ, ଆମ ଭଳି ଜ୍ଞାନୀ ପୁରୁଷଙ୍କୁ ବୁଦ୍ଧି ଶିଖେଇବୁ? ନାଉରିଆ ପୁଣି ଥରେ ହସିକି କହିଲା, ନାହିଁ ଆଜ୍ଞା, ମୁଁ ଆପଣଙ୍କୁ ମୂର୍ଖ ବୋଲି କହୁନି କି ନିଜକୁ ଜ୍ଞାନୀ ବୋଲି ସଜଉନି, କିନ୍ତୁ ଯେଉଁ କଥାଟି ମୁଁ ଆପଣଙ୍କୁ କହିଲି ତାହାକୁ କୌଣସି ବହିରେ ପଢ଼ିନି, କାରଣ ମୁଁ ମୂର୍ଖ, ମୁଁ ସେତିକି ଜିନିଷ ନିଜ ଅଭିଜ୍ଞତାରୁ ହାସଲ କରିଛି।
ତେଣୁ ଭାବିଲି ଆପଣଙ୍କର କାମ ଦେବ ଆପଣଙ୍କୁ କହିଦେଲି। ଆପଣ କିନ୍ତୁ ନିଜ ଗର୍ବ ଅହଙ୍କାରରେ ରହିଲେ ଏବଂ ନିଜକୁ ଜ୍ଞାନୀ ବୋଲି ଭାବିକି ଭୁଲ କରିବସିଲେ। ଏବେ କୁହନ୍ତୁ ମୁଁ ଠିକ୍ ଥିଲି ନା ମୁଁ ଭୁଲ ଥିଲି। ଗୁରୁ ଶିଷ୍ୟ ପରସ୍ପରକୁ ଅନାହାନି ହେଉଥାନ୍ତି ଏବଂ ନାଉରିଆ କଥାଟିକୁ ବୋଧହୁଏ ହୃଦୟଙ୍ଗମ ବି କରିସାରିଥିଲେ। ଆଶା କରୁଛି ମୁଁ କହିଥିବା କାହାଣୀଟିରୁ ଆପଣମାନେ ବି କିଛି ବୁଝିସାରିଥିବେ। ଯଦି ବୁଝିଛନ୍ତି କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଗୋଟିଏ କଥା କହିବି ଷ୍ଟୋରିଟିକୁ ଶେଷ କରିବା ପୂର୍ବରୁ। ଆଜ୍ଞା ହଁ, ନିଜେ ବହୁତ ଜ୍ଞାନୀ ହେଇଥାଇ ପାରନ୍ତି, କିନ୍ତୁ ଯେମିତି ଆମର କଥାରେ ଅଛି, ବଡ଼ ଥିଲେ ପଚାରି ଏବଂ ସାନ ଥିଲେ ବିଚାରି, ଠିକ୍ ସେମିତି ବଡ଼ ଯଦି କିଛି କହୁଥିବେ, ସାନ ଯଦି କିଛି କହୁଥିବେ, ଆମେ ଥରେ ରହିକି ତାଙ୍କ କଥାକୁ ବିଚାର କରିଦେଲେ କିଛି ଅସୁବିଧା ହେବ ନାହିଁ। ହୁଏତ ତାଙ୍କର ସେଇ ଉପାୟଟି ଆମର ବହୁମାତ୍ରାରେ କାମ ଦେଇପାରେ। ଆଉ ହଁ, ହୁଏତ ଆମେ ଯାହାକୁ ମୂର୍ଖ ଭାବୁଛେ ସେ ମୂର୍ଖ ହେଇଥାଇପାରେ, କିନ୍ତୁ ଜୀବନ ତାକୁ ଏମିତି କିଛି ଶିକ୍ଷା ଦେଇଦେଇଛି ଯେଉଁ ଶିକ୍ଷାଟି ଆମର ମଧ୍ୟ କାମ ଦେଇପାରେ। ତେବେ ଯଦି ଆପଣଙ୍କୁ ଏଇ କାହାଣୀଟି ଭଲ ଲାଗିଛି, ନିହାତି ଭାବରେ ମୋତେ ଟିକେ ଭଲ ପାଇବା ଦେବେ। ମୋ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ, ସେୟାର କରିବା ସହିତ ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ RJSani919କୁ ଫଲୋ କରିବେ। ସବୁବେଳେ ଶୁଣୁଥାନ୍ତୁ ଓଡ଼ିଆ ଗୀତ, ଭଲ ପାଉଥାନ୍ତୁ ଓଡ଼ିଆ ଗୀତକୁ, ଜମେଇକି ଗାଉଥାନ୍ତୁ 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା, ନମସ୍କାର।